ସ୍ୱାଗତମ ପିଲାମାନେ। ମୁଁ ଦିଲୀପ କୁମାର ପାତ୍ର। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର କ୍ଷେତ୍ରଫଳ ଧାରଣା ବିଷୟରେ ପଢ଼ିବା। ପିଲାମାନେ, ଚାଲ ଆଜି ଆମେ ଗୋଟିଏ ଗପ ଶୁଣିବା। ପରେଶ ବାବୁଙ୍କର ଗୀତା ଓ ସୀତା ନାମକ ଦୁଇ ଝିଅ ଥିଲେ। ଗୀତା ଗୋଟିଏ କୁକୁର ପୋଷିଥିଲା ଓ ସୀତା ଗୋଟିଏ ବିଲେଇ ପୋଷିଥିଲା। ଥରେ ଦୁହେଁ ତାଙ୍କ ବାପାଙ୍କ ପାଖରେ ଅଳି କଲେ, "ଆସନ୍ତା ରଜ ପର୍ବରେ ଆମମାନଙ୍କ ସହିତ ଆମ କୁକୁର ବିଲେଇଙ୍କର ମଧ୍ୟ ପୋଷାକ କିଣାଯିବ।" ଆଚ୍ଛା, ପୋଷାକ ତିଆରି ପାଇଁ ତ କପଡ଼ା ଦରକାର। ସେଥିପାଇଁ ପରେଶ ବାବୁ ଦରଜି ଡକାଇଲେ ଓ କୁକୁର ବିଲେଇଙ୍କ କପଡ଼ା ପାଇଁ ମାପ ନେଲେ। ଆଚ୍ଛା ପିଲାମାନେ, କହିଲ ଦେଖି, ଏବେ କାହା ପାଇଁ ଅଧିକ କପଡ଼ା ଦରକାର ହେବ? କୁକୁର ପାଇଁ ନିଶ୍ଚୟ ଅଧିକ କପଡ଼ା ଲାଗିବ, କାରଣ ବିଲେଇ ଅପେକ୍ଷା କୁକୁର ଆକାର ବଡ଼। ଖରା ଛୁଟିରେ ବାପା କହିଥିଲେ, "ରଜ ପୂର୍ବରୁ ତୁମେ ଦୁଇ ଜଣ ଯଦି ବଗିଚାର ଘାସ ସଫା କରିଦେବ, ତୁମେ ଯାହା କହିବ ମୁଁ ତୁମ ପାଇଁ ଆଣିଦେବି।" ବାପାଙ୍କ କଥା ମାନି ଗୀତା ଓ ସୀତା ବଗିଚାର ସବୁ ଘାସ ସଫା କରିଦେଇଥିଲେ। ଗୀତା ଓ ସୀତା ବଗିଚାରୁ ସଫା କରିଥିବା ସ୍ଥାନ ଗୁଡ଼ିକର ଚିତ୍ର ନିଜ ସ୍କ୍ରିନରେ ଦେଖିପାରୁଥିବ। ଚିତ୍ରରୁ ତୁମେ ଜାଣିପାରୁଥିବ ଯେ କିଏ ଅଧିକ ଘାସ ସଫା କରିଥିବ। ଏବେ ଗୀତା ଓ ସୀତା ଘାସ ବାଛିଥିବା ସ୍ଥାନ ଗୁଡ଼ିକ ନାନା ପ୍ରକାର କ୍ଷେତ୍ର ମାଧ୍ୟମରେ ଦର୍ଶାଯାଇଛି, ଯାହାକି ସମାନ ଆକୃତି ବିଶିଷ୍ଟ କ୍ଷେତ୍ର ତିଆରି କରିଛନ୍ତି। ତୁମେ ଦୁଇଟି ଲେଖାଏଁ ଚିତ୍ର ଦେଖିପାରୁଥିବ, ଗୋଟିଏ ସୀତାର ଓ ଗୋଟିଏ ଗୀତାର। ଯେଉଁ କ୍ଷେତ୍ରଟିର ଆକାର ବଡ଼, ସିଏ ଅଧିକ ଘାସ ବାଛିଛି। ଏଥିରୁ ଆମେ ଜାଣିଲେ, ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ଅଧିକ, ଯାହାର ଆକାର ସାନ ତାହାର କ୍ଷେତ୍ରଫଳ କମ୍। ଏବେ କ୍ଷେତ୍ରଫଳ କ'ଣ, ଆମେ ସେ ବିଷୟରେ ଜାଣିବା। ପିଲେ, ମନେ ରଖ, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ କ୍ଷେତ୍ରଫଳ କୁହାଯାଏ। ବର୍ତ୍ତମାନ ଆମେ ଆୟତ କ୍ଷେତ୍ର ଓ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା। ପିଲାମାନେ, ତୁମେ ସ୍କ୍ରିନରେ ଦୁଇଟି କ୍ଷେତ୍ର ଦେଖିପାରୁଥିବ, ଗୋଟିଏ ଆୟତ କ୍ଷେତ୍ର ଓ ଅନ୍ୟଟି ବର୍ଗ କ୍ଷେତ୍ର। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ଏବଂ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବର୍ଗ ଏକକ, କାରଣ ବର୍ଗ କ୍ଷେତ୍ରର ଚାରୋଟି ଯାକ ବାହୁ ପରସ୍ପର ସମାନ। କ୍ଷେତ୍ରଫଳକୁ ସର୍ବଦା ବର୍ଗ ଏକକରେ ପ୍ରକାଶ କରାଯାଏ, ଯଥା ବର୍ଗ ସେଣ୍ଟିମିଟର ଓ ବର୍ଗ ମିଟର ଇତ୍ୟାଦି। ପିଲାମାନେ, ଏବେ ଗୋଟିଏ ଉଦାହରଣ ନେବା। 5 ମିଟର ଦୈର୍ଘ୍ୟ ଓ 4 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତାକାର ଟେବୁଲର କ୍ଷେତ୍ରଫଳ କେତେ ହେବ କହିଲ? ଆମେ ତ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତେବେ ଦୈର୍ଘ୍ୟ 5 ମିଟର ଗୁଣନ ପ୍ରସ୍ଥ 4 ମିଟର ସମାନ 20 ବର୍ଗ ମିଟର, ଯାହାକି ଆୟତାକାର ଟେବୁଲଟିର କ୍ଷେତ୍ରଫଳ। ଏବେ ଆମେ ଗୋଟିଏ ବର୍ଗକ୍ଷେତ୍ରର ଉଦାହରଣ ନେବା। 6 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକାର ଆସନର କ୍ଷେତ୍ରଫଳ ଆମେ ଜାଣିବା। ଆମେ ଜାଣିଛେ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବର୍ଗ ଏକକ। ତେବେ ବର୍ଗାକାର ଆସନଟିର କ୍ଷେତ୍ରଫଳ ହେଉଛି 6 ସେମି ଗୁଣନ 6 ସେମି ସମାନେ 36 ବର୍ଗ ସେମି। ତାହେଲେ ଆଜି ଆମେ କ୍ଷେତ୍ରଫଳ ବିଷୟରେ ଧାରଣା ପାଇଲେ। ଆଜି ପାଇଁ ଏତିକି। ଧନ୍ୟବାଦ।